ଅଭିଭାବକଙ୍କୁ ମୋର ସାଦର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ଆଗରୁ ତିନୋଟି ବିଷୟ ଆମେ ପଢ଼ିଛେ। ଆଜି ପୁଣି ନୂତନ ବିଷୟ ଗୋଟେ ଅଧ୍ୟୟନ କରିବା। ମୁଁ ଗୋଟେ ଛୋଟିଆ ଗୀତଟେ ଗାଇବି ଆଜି, ହେଲା? ସମସ୍ତେ ଶୁଣିବ ଆଉ ଲକ୍ଷ୍ୟ କରିବ, ସେ ଗୀତ ତମେ କ'ଣ ଜାଣିପାରିବ, ସେ ଗୀତରୁ ତମେ କ'ଣ ଜାଣିପାରୁଛ। ମନ ଦେଇ ଶୁଣିଲେ ସମସ୍ତେ ଜାଣିପାରିବେ। ଗୀତଟେ ଗାଇବି, ସମସ୍ତେ ମନ ଦେଇକି ଶୁଣ ଆଉ ମୁଁ ପଚାରିଲେ ମତେ କହିବ କ'ଣ ସେ ଭିତରେ ତମେ ଲକ୍ଷ୍ୟ କରିପାରୁଛ ବା ଜାଣିଲ। ଠିକ ଅଛି, ଗାଉଛି। ଟିକି ଫୁଲଟିଏ କର ମହାପ୍ରଭୁ, ଟିକି ଫୁଲଟିଏ କର, ଗଳାରେ ତୁମର ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲହାର। ଟିକି ଫୁଲ ବୋଲି ପାଇ ନାହିଁ ମୁଁ କାହାଠାରୁ ଅନାଦର, ପିଲାଠାରୁ ବୁଢ଼ା ଜୀବଜନ୍ତୁ ସବୁ କରନ୍ତି ମୋତେ ଆଦର। ଫୁଲର ରୂପକୁ ଯୋଗୀମାନେ ଦେଖି ହୋଇ ଉଠନ୍ତି ଅଧୀର, ପଟେ ବାନ୍ଧି ହୋଇ, ପଟେ ବାନ୍ଧି ହୋଇ ଝୁଲିବି ପ୍ରଭୁ ହେ, ହୋଇ ଟିକି ଫୁଲହାର। ଭାଇ ଭଉଣୀମାନେ, ଶୁଣିଲ ଗୀତଟି, ଭଲ ଲାଗିଥିବ। ଆଚ୍ଛା, କହିଲ ଦେଖି, କୋଉ ମାନେ ଜିନିଷକୁ ତୁମେ ଲକ୍ଷ୍ୟ କରିଛ? କୋଉ ଭାଇ ଭଉଣୀମାନେ କହିବା? ଭାଇ, ତମେ କହିବ, କୁହ। ଭଉଣୀ, ତମେ କୁହ, ହାତ ଟେକିଲ। ଫୁଲ ବିଷୟରେ ଗୁରୁମା। ଧନ୍ୟବାଦ ଭଉଣୀ। ସମସ୍ତେ ଟିକେ ଭଉଣୀକୁ ଉତ୍ସାହିତ କରିବା। ଠିକ କହିଲେ, ଫୁଲ। ଆମେ କଣ ଏଇଟା ଦେଖିଲ ତ? କଣ ଫୁଲ? କେହି କେହି ଦେଖିଛ? ହାତ ଦେଖ। ଭାଇ, ତମେ ଦେଖିଛ? କୋଉଠି ଦେଖିଛ? ଭଉଣୀ ଦେଖିଛ? କହିଲ ଭଉଣୀ। ଆମ ବଗିଚାରେ ଫୁଟୁଛି ଗୁରୁମା। ଦେଖ, ଧନ୍ୟବାଦ। ଭଉଣୀ କହିଲେ ବଗିଚାରେ ଦେଖିଛନ୍ତି। ଆଉ କୋଉଠି ଦେଖିଛ? ଭାଇ, କୁହ, କୋଉଠି ଦେଖିଛ? ଆମର ପାର୍କରେ। ହଁ, ପାର୍କରେ ବି। ସେ ଭାଇ କହିଲେ ପାର୍କରେ ଦେଖିଛନ୍ତି। ଭଉଣୀ, ତମେ କୁହ, କୋଉଠି ଦେଖିଛ? ବନ ଉପବନରେ। ଇ ମା, ସେ ଭଉଣୀ ଜଙ୍ଗଲ ଆଉ ଉପବନ କଣ ବଗିଚା। ଭଉଣୀଙ୍କ ଶୁଣିକି ସେ ଭଉଣୀ କହିଦେଲେ ଜଙ୍ଗଲ ଦେଖିଛନ୍ତି, ବଗିଚା ଶୁଣିଦେଲେ କହିଦେଲେ ନା। ଆଚ୍ଛା, ଆଉ କୋଉଠି ଦେଖିଛ? କିଏ କହିବ? ହଁ, ହେଇ ସେ ଭଉଣୀ ହାତ ଟେକିଲେଣି, କୁହ। ଠାକୁରଙ୍କ ଗଳାରେ। ଠାକୁରଙ୍କ ଗଳାରେ ବି ଦେଖିଛ? ଧନ୍ୟବାଦ। ଆଚ୍ଛା, ହଉ, ତାହେଲେ ତମେ ସମସ୍ତେ ଫୁଲ ଦେଖିଛ ଆଉ ସବୁଠି ପ୍ରାୟତଃ ଦେଖିଛ। ଆହୁରି ଆମେ କୋଉ କୋଉ ଜାଗାରେ ଫୁଟୁଛି, ସେ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ପାଠର ନାମ କଣ ହେଲା ଆମର? ଆଚ୍ଛା ଭାଇ ଭଉଣୀ ମାନେ, ତମେ ତ ଜାଣିଲ ଆଜି ଆମେ କୋଉ କବିତା ପଢିବା। ଫୁଲ, ଫୁଲ କବିତା ଆମେ ଆଜି ପଢିବା। ଏଇ ଫୁଲ କବିତାର କବି କିଏ? ଫୁଲ କବିତାର କବି କିଏ, ଆମେ ସେ ବିଷୟରେ ଟିକେ ଜାଣିବା। କବି କାହିଁକି ଫୁଲ କବିତାଟିକୁ ଆମର ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଉପସ୍ଥାପନ କରିଛନ୍ତି, ଆମେ ସେ ବିଷୟରେ ଜାଣିବା। କବି କାହିଁକି ବା କ'ଣ ପାଇଁ, କୋଉ ଜିନିଷ ବାର୍ତ୍ତା ଦେବା ପାଇଁ ସମାଜକୁ ସେ ଚାହିଁଛନ୍ତି ଫୁଲ ମାଧ୍ୟମରେ, ସେ ବିଷୟରେ ବି ଜାଣିବା। କାହିଁକି ଛୋଟିଆ ଫୁଲଟିଏ, ତା ବିଷୟରେ କାହିଁକି କବି ଲେଖିଛନ୍ତି, ସେ କ'ଣ ବାର୍ତ୍ତା ଦେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ଯୋଉ କବି, ସେ କବି ହେଲେ ଆମର ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଫୁଲ କବିତାର କବି ହେଲେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ 1882 ମସିହା, କେବେ? 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଅନେକ କାବ୍ୟ, କବିତା, ନାଟକ ବହୁତ ଗୁଡ଼ାଏ ସେ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ ଆମର ବିକ୍ରମବର୍ଷୀ, ମୃଚ୍ଛକଟିକ, ବେଣୀ ସଂହାର, ଅଦ୍ଭୁତ ପରିଣାମ, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ। ଭାଇ ଭଉଣୀମାନେ, ସରଳ ଓଡ଼ିଆ ଅଭିଧାନ ମନେ ରଖ। ମୁଁ କାହିଁକି କହୁଛି ସରଳ ଓଡ଼ିଆ ଅଭିଧାନ? ପ୍ରଶ୍ନ ଗୋଟିଏ କରୁଛି। ଅଭିଧାନ କିଏ କିଏ ଦେଖିଛ, ମତେ କୁହ। ସବୁ କଣ ଚୁପଚାପ ରହିଗଲା? ଫୁଲ ବିଷୟରେ ପଚାରିଲେ କହିଲ, ଅଭିଧାନ ବିଷୟରେ ଜାଣିପାରୁନ? ଆଚ୍ଛା, ଦେଖିନ ନା କେହି? ଏ, ଦେଖିନ ମଧ୍ୟ କେହି ନା? ଠିକ ଅଛି। ଫୁଲ ଆଉ ସମସ୍ତେ ଦେଖିଛ, ଅଭିଧାନ ଆଉ କେହି ଦେଖିନ। ଠିକ ଅଛି, ମୁଁ କହିବି ନା, ସମସ୍ତେ କହିବ, "ହଁ ଗୁରୁମା, ଦେଖିଛନ୍ତି।" ପୁରା ସବୁ ଭାଇ ଭଉଣୀ ପୁରା ହାତ ଉଠେଇଦେବ। କହିବି, ତାକୁ ଆମେ ଇଂଲିଶରେ ଜାଣିଛେ। ସେ ଭାଇ, ତମେ କହିବ କି ଭାଇ? ଇଂଲିଶରେ କହିବ, ଟିକେ ହସିଦେବ ନା? ହବ, ମୁଁ କହିଦେଉଛି। ଆଚ୍ଛା, କହିଲେ ଦେଖି, କାହା କାହା ଘରେ ଡିକ୍ସନାରୀ ଅଛି ମତେ କୁହ, ହାତ ଟେକ। ଏଇଠି ଭଉଣୀ ଘରେ ଅଛି, ଭାଇ ତମ ଘରେ ଅଛି? ଏଇ ପ୍ରାୟତଃ ସମସ୍ତେ ପୁରା ହାତ ଟେକିଦେଲଣି। ଆଉ ସମସ୍ତେ ଦେଖିଛ? ହଁ, ସମସ୍ତେ ଦେଖିଛନ୍ତି। ଆଉ ଆଚ୍ଛା, ଡିକ୍ସନାରୀ କ'ଣ ସେଥିରେ ଅଛି କହିଲେ ଦେଖି। ଠିକ ଠିକ, ଜାଣିଛ ତମମାନେ। ଡିକ୍ସନାରୀରେ ଇଂଲିଶର ଅର୍ଥ ଗୁଡ଼ିକ, କଠିନ ଶବ୍ଦର ଅର୍ଥ ଗୁଡ଼ିକ ସେଥିରେ ଆମର ଓଡ଼ିଆରେ ଲେଖା ହେଇଛି। ଇଂଲିଶରେ ଅଛି ଇଂଲିଶ ଡିକ୍ସନାରୀ, ସେଥିରେ ଆମର ଓଡ଼ିଆ ଅର୍ଥରେ ଲେଖା ହେଇଛି। ଆମେ ସେଟାକୁ ଜାଣିଛେ ନା ନାଇଁ? ତାକୁ କହନ୍ତି ଡିକ୍ସନାରୀ। ସବୁ ଭାଇ ଭଉଣୀମାନେ ପୁରା ତମମାନେ ଜାଣିଛ, ଡିକ୍ସନାରୀ ଦେଖିଛ। କାହା କାହା ଘରେ ଅଛି? ହଁ, ସମସ୍ତେ ପ୍ରାୟତଃ ରଖିଛ। ଧନ୍ୟବାଦ ଭଉଣୀ, ହାତ ଟେକିଦେବା ଆଗ ତମେ, ଧନ୍ୟବାଦ। ସମସ୍ତଙ୍କ ଘରେ ଅଛି ଡିକ୍ସନାରୀ। ଏଥର କହିପାରିବା? ଏ ଦେଖ, ସବୁ ଜାଣିଦେଲ। ଆଉ ସେଇ ଡିକ୍ସନାରୀର ଓଡ଼ିଆରେ ତାକୁ କ'ଣ କହନ୍ତି? ଅଭିଧାନ। ସରଳ ଓଡ଼ିଆ ଅଭିଧାନ ନୁହଁ, ଅଭିଧାନର ଅର୍ଥ ହେଲା ଡିକ୍ସନାରୀ। ଇଂଲିଶରେ ଡିକ୍ସନାରୀର ଓଡ଼ିଆ ଅର୍ଥ ହେଲା ଅଭିଧାନ। ଏଇ ଅଭିଧାନ ସରଳ ଭାଷାରେ ଓଡ଼ିଆରେ ଲେଖିଛନ୍ତି କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ସେ ରଚିତ, ତାଙ୍କ ଦ୍ୱାରା ରଚିତ କ'ଣ? ସରଳ ଓଡ଼ିଆ ଅଭିଧାନ। ବୁଝିପାରିଲ? ମନେ ରଖିଲ ଏଥର? ଡିକ୍ସନାରୀ ନୁହଁ, ଓଡ଼ିଆର ଆମର କ'ଣ କହୁଛନ୍ତି? ଅଭିଧାନ କୁହାଯାଉଛି। ସେଇ ସରଳ ଓଡ଼ିଆ ଅଭିଧାନକୁ ଆମର କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଲେଖିଛନ୍ତି। ଆହୁରି କ'ଣ ଲେଖିଛନ୍ତି? ସୁଖବୋଧ ବ୍ୟାକରଣ। ଜାଣିଲ ଭାଇ ଭଉଣୀମାନେ, କବିଙ୍କ ଦ୍ୱାରା କ'ଣ କ'ଣ ରଚିତ ହୋଇଛି? ଏହି ସବୁ ସେ ଲେଖି ସାହିତ୍ୟ ଜଗତକୁ ପରିପୁଷ୍ଟ କରିପାରିଛନ୍ତି। କିଏ? ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ଆମେ ଆଜି ଫୁଲ କବିତାକୁ ଟିକିଏ ପଢ଼ିବା। ମୁଁ ଅଭିନୟ ସହିତ ତୁମମାନଙ୍କୁ କହିବି ଆଉ ସମସ୍ତେ ମନ ଦେଇକି ଶୁଣିବା, ଦେଖିବା, ଅଭିନୟ ପୁରା ମନେ ରଖିବା। ଘରେ ନିଜେ ସସ୍ୱର ଆବୃତ୍ତି କରି ଅଭିନୟଟିକୁ ମଧ୍ୟ ଅଭିନୟ କରି କରି ସମସ୍ତେ ଆବୃତ୍ତି କରିବା। ଗାଉଛି ଦେଖ। ମୋ ବାସ ଗଛରେ ଲଟା ବୁଦାରେ, ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା, କି ଯୁବା ବାଳକ ଅବା ପ୍ରଶ୍ନୋତ୍ତର ଆମେ ଟିକେ ଦେଖିବା। ପୁଣି ଆସନ୍ତା କାଳାଂଶରେ ତୁମମାନଙ୍କୁ ବୁଝେଇବି। ଆଜି ପାଇଁ ଏତିକି, ଧନ୍ୟବାଦ।